ନିଶ୍ଚିତ ଭାବରେ ମୁଁ କହିବି, ସିଏ ଆଉ ନୟାଗଡ଼ ପୋଲିସ ନିଶ୍ଚିତ ଭାବରେ ଗୋଟେ ମାନେ ମୁଦ୍ରାର ଦୁଇଟା ପାର୍ଶ୍ଵ ନ ହେଇଥିଲେ ଆଜି ପର୍ଯ୍ୟନ୍ତ ଏମାନେ ଦିଗହରା କରୁଥାନ୍ତେ କାହିଁକି କେସ୍ଟିକୁ। ଯୋଉ ଦିନଠୁ ତା ମା ବାପା ମିସିଂ ବୋଲି ଦେଲେନି, ସେ କେସ୍ଟି ଏଫଆଇଆର୍ଟେ ଦେଇଥିଲେ, ସେତେ ଦିନରୁ କାହିଁକି କେସ୍ଟି ଦିଗହରା ହେଇକି ଚାଲିଥିଲା। ଆଜି ଯଦି ଗଣମାଧ୍ୟମ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯଦି ଏ କଥାଟାକୁ ବାରମ୍ବାର ବାରମ୍ବାର ଯଦି ଆ ଉପରେ ଗୋଟେ କୋଠାରଘାତ କରିନଥାନ୍ତା, ହୁଏତ ଇଏ ଏମିତି ଦିଗହରା ହେଇକି ପଳେଇ ଯାଇଥାନ୍ତା। କିମ୍ବା ଆଜି ବି ମୁଁ କଂଗ୍ରେସ ତରଫରୁ କହିବି, ଯଦି ଏସ୍ଆଇଟି ବୋଲି ଗୋଟେ କରାଯାଇନଥାନ୍ତା, ହୁଏ ଆଜି ବି ଏ ଫାଇଲ୍ ତଳେ ଗୋଟେ ଚାପିକି ରହିଯାଇଥାନ୍ତା। ନିଶ୍ଚିତ ଏ ଗୋଟେ ଦିଗ ପାଇଛି, ନୂଆ ଦିଗଟେ ପାଇଛି। କିନ୍ତୁ ଏଠି କହିବି ଯେ ନିଶ୍ଚିତ ଭାବରେ ନୟାଗଡ଼ ପୋଲିସ ଆଉ ବତ୍ରାଙ୍କର ଦି ଜଣଙ୍କ ମିଳିମଗତ ଥିଲା। ଇଏ ତାଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଇଏ ଆଗରୁ ତାଙ୍କୁ ଲୁଚେଇବାକୁ ସନ୍ଦେହ ମନ୍ତ୍ରୀ ଅରୁଣ ସାହୁଙ୍କୁ ଲୁଚେଇବାକୁ ଚେଷ୍ଟା କରୁଥିଲେ। ଦୁଇ ଜଣ ଯାକ ଏବେ ବି ସାରା 4.5 କୋଟି ଓଡ଼ିଆଙ୍କୁ ଭ୍ରମିତ ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ ସମସ୍ତଙ୍କୁ ଏଇ ଯୋଉ ବିଜେଡି ଦଳର ଯୋଉ ଅଛନ୍ତି, ଶାସକ ଦଳର ଯୋଉମାନେ ଅଛନ୍ତି ବର୍ତ୍ତମାନ ଆ ସାଙ୍ଗରେ ଇନଭଲ୍ଭ ଅଛନ୍ତି, ଟପ୍ ଟୁ ବଟମ୍ ଯୋଉ ପ୍ରଥମରୁ କିଏ କିଏ ଆ ଭିତରେ ଥିବେ ସେ ତ ଭଗବାନଙ୍କୁ ଜଣା। ମନ୍ତ୍ରୀଙ୍କଠୁ ଆରମ୍ଭ କରି କେତେ ଦୂର ତାଙ୍କର କେତେ ଜଣ ଏହା ଭିତରେ ସଂଶ୍ଲିଷ୍ଟ ଅଛନ୍ତି ସେହି ଭଗବାନ କହିପାରିବେ। ତେଣୁ ଆମେ କହିବୁ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଦୁଇ ଜଣ ଯାକ ପ୍ରତ୍ୟୁଷ ଦିବାକର ହୁଅନ୍ତୁ ବା ଯୋଉ ଆମର ବର୍ତ୍ତମାନ ଯୋଉ ଆମ ଗୋଠା ସାହେବ କହୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ। ନୟାଗଡ଼ ପୋଲିସ ବି ତାଙ୍କୁ ସହଯୋଗ କରୁଥିଲା, ବର୍ତ୍ତମାନ ଇଏ ବି ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ ଦୁଇ ଜଣ ଯାକଙ୍କର ନିଶ୍ଚିତ ଭାବରେ ଗୋଟେ ମତ ରହିବ। ଦୁଇ ଜଣ ଯାକଙ୍କର ଗୋଟେ ମତ ହେଉଛି ଶାସକ ଦଳକୁ ଲୁଚେଇକି ରଖିବା, ଘଣ୍ଟ ଘୋଡ଼ାଇକି ରଖିବା ଆଉ ତାଙ୍କୁ ସେଫ୍ କରିକି ରଖିବା। ତେଣୁ ଦୁଇ ଜଣ ଯାକ ଏକ ଦୁଇ କେଲିଏ, ଦୁଇ ଜଣଙ୍କର ମତ ଏକାଠି ରହିବ। ସେ ଭୁଲ କହିନାହାନ୍ତି, ସେ କହିଛନ୍ତି ଆମେ ଦୁଇ ଜଣ ହେଉଛି ଦୁଇ ଜଣଙ୍କର ଗୋଟେ, ସିଏ ବି ଯାହା ମୁଁ ବି ସେୟା। ତେଣୁ ସିଏ ବି ଯୋଉ କଥା କହିଥିଲେ ଯେ ଶାସକ ଦଳକୁ ଯେମିତି ଘଣ୍ଟ ଘୋଡ଼ାଉଥିଲେ, ଇଏ ବି ସେମିତି ଶାସକ ଦଳକୁ ଆଜି ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଇ ଘୋଡ଼ାଇ ଚାଲିଛନ୍ତି। ନିଶ୍ଚିତ ଏଇଟା ଗୋଟେ ଦୁଃଖଦ ବିଷୟ। ଦେଖନ୍ତୁ ଯୋଉମାନଙ୍କୁ ପ୍ରଥମ ଦିନରୁ ଫ୍ରମ୍ ଦ ଭେରି ବିଗିନିଙ୍ଗ ତାର ମା ଯେତେବେଳେ ପରୀର ମା ବାରମ୍ବାର କହୁଛି, ଯୋଉମାନଙ୍କ ନାଁକୁ ନେଇକି କହୁଛି, ସେ ଜୟକୃଷ୍ଣ ବାବୁ ହୁଅନ୍ତୁ, ସେ ବାବୁଲି ନାୟକ ହଉ, ଏ ଟୁ ଜେଡ୍ ଯୋଉମାନଙ୍କ ନାଁ ସେ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କୁ ତଦନ୍ତଭୁକ୍ତକୁ ପରିସରକୁ ନ ଆଣିବାଟା ଗୋଟେ ଦୁଃଖର ବିଷୟ। ତା ଅର୍ଥ କ'ଣ, ଆମେ ପ୍ରମାଣିତ ହେଉଛୁ ଏଠି ଯେ ପୁରା ଭାବରେ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଗୋଟେ ବନ୍ଦ କରିଦେବା ପାଇଁ କିମ୍ବା ଚାପି ଦେବାକୁ ଗୋଟେ ଚେଷ୍ଟା କରାଯାଉଛି। ଯଦି ଏଠି ଭଲ ଭାବରେ ଗୋଟେ ଚେଷ୍ଟା କରାଯାଆନ୍ତା ଯେ ପରୀକୁ ନ୍ୟାୟ ମିଳିବ, ଏବଂ ନବୀନ ସରକାର ଯଦି ତା ସ୍ୱଚ୍ଛତା ଚାହନ୍ତା କି 5T କୁ ଯଦି ସ୍ୱଚ୍ଛତା ଯୋଉଟା କହିଥିଲେ ଯେ 5T ଗୋଟେ ସ୍ୱଚ୍ଛତା ଆଣିଦେବ ବୋଲି ରାଜ୍ୟବାସୀଙ୍କ ଆଗରେ, ଯଦି ସେ ସ୍ୱଚ୍ଛତା ଉପରକୁ ଧ୍ୟାନ ଦିଆଯାଆନ୍ତା ତାହେଲେ ପ୍ରଥମ ଦିନରୁ ତାହେଲେ ୟା ଉପରେ ଗୋଟେ ବଡ଼ ଖୁଲାସା ହେଇସାରନ୍ତାନି। କାହିଁକି ଆଜି ପର୍ଯ୍ୟନ୍ତ ପ୍ରହେଳିକା ପରେ ପ୍ରହେଳିକା, ଦେଖନ୍ତୁ ପ୍ରଥମ ଦିନରୁ ଯୋଉ ଯୋଉ ଗାମୁଛାଟି ଆଜି ବାହାର କଲେ, ଏଇ ଗାମୁଛାଟି କ'ଣ ଶେଷ ଦିନ ପର୍ଯ୍ୟନ୍ତ ସେ ସରସ ସେଠି ସେ ଗାମୁଛାଟିକୁ ଘରେ ଲୁଚେଇକି ରଖିଥିବ? ନିଶ୍ଚିତ ଭାବରେ ସେ ତ ଯିଏ କରିଥିବ ଏସବୁ କାମ, ସେ ତ କେବେ ତାକୁ ଲୁଚେଇକି ଘର ଭିତରେ ରଖିନଥିବ ଏତେ ଦିନ ଧରିକି। ଆଜି ଆପଣମାନଙ୍କ ପାଖରେ ମନେ ପଡ଼ୁଛି ସେ ଜିନିଷ ସବୁ ବାହାର କରିବାକୁ, ଯେତେବେଳେ ନୟାଗଡ଼ରେ ଯେତେବେଳେ ପ୍ରଥମ ଦିନ ତା ମା ଯାଇକି କହିଥିଲା କି ଏଫଆଇଆର୍ଟେ ଦେଇଥିଲା, ସେତେବେଳେ କାହିଁକି ପ୍ରତ୍ୟୁଷ ଦିବାକରେ ଗୋଟିଏ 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 କାହିଁକି ଖୋଳତାଳ କରିନଥିଲେ? ଆଜି ପର୍ଯ୍ୟନ୍ତ କାହିଁକି ଏଇଟାକୁ ବନ୍ଦ କରିକି ରଖିଥିଲେ? ଆଜି ପର୍ଯ୍ୟନ୍ତ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ପୁରା ସ୍ଥାଣୁ ପାଲଟି ଯାଇଛି, ଇଏ ଗୋଟେ କ୍ରୀଡ଼ନକ ସାଜି ଯାଇଛି। ମୁଁ କହିଛି ବାରମ୍ବାର କହୁଛି, ବିଜେଡି ସରକାରରେ ଗୋଟେ କ୍ରୀଡ଼ା ଯୋଉ କଣ୍ଢେଇଟେ ଭଳି ତିଆରି ହେଇଛି, ଆକୁ ଚାବି ଦେଲେ ସେ ଚାବି ମୋଡ଼ିଲେ ସେ ନାଚୁଛି, ଚାବି ବନ୍ଦ କଲେ ଦେଖ। ବିଗତ ଦିନରେ ଆପଣ ଦେଖନ୍ତୁ ଯେତେ ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳା ଇସ୍ୟୁଟେ ହଉ, ଯେତେ ମହିଳା ଇସ୍ୟୁ ପୋଲିସ ଡିପାର୍ଟମେଣ୍ଟ ସେଥିରେ ପୁରା ନିଷ୍କ୍ରିୟତା ହେଇଛି। ଯଦି ପୋଲିସ ଡିପାର୍ଟମେଣ୍ଟ ଆଜି ପ୍ରକୃତରେ ବାସ୍ତବରେ କାମ କରୁଥାନ୍ତା, ଠିକ ଭାବରେ ସ୍ୱଚ୍ଛତାରେ କାମ କରୁଥାନ୍ତା, 5T କୁ ନେଇକି କାମ କରୁଥାନ୍ତା, ତାହେଲେ କ'ଣ ଆଜି ପରୀ ଭଳିଆ ଛୋଟ 5000 ଶିଶୁ ନିଖୋଜ ଥାନ୍ତେ? 20 ବର୍ଷ ଭିତରେ କ'ଣ 27000 ଶିଶୁ ନିଖୋଜ ଥାନ୍ତେ କ'ଣ? ତାହେଲେ ଏଠୁ ଜଣାପଡ଼ୁଛି ସ୍ପଷ୍ଟ ଭାବେ ପୋଲିସ ହାତ ଗୋଡ଼ ଯୋଡ଼ିକି ବସିଛି, ସେ କେବଳ ଶାସକ ଦଳକୁ ସୁହେଇଲା ଭଳିଆ କାମ କରୁଛି। ଶାସକ ଦଳ ୟେସ୍ କହିଲେ ୟେସ୍, ନୋ କହିଲେ ନୋ। ଯଦି ଏଇଟା ଯଦି 5T ର ଗୋଟେ ଆଧାର ବୋଲି ଆମେ ଭାବିବୁ, ତାହେଲେ ଆମେ ନବୀନ ବାବୁଙ୍କୁ ଭାବିବା କଥା ଯେ ନବୀନ ବାବୁ ଏଭଳି ପରିକଳ୍ପିତ ରଚନା କାହିଁକି ତିଆରି କରିଥିଲେ 5T। ଆପଣ ତ କହୁଛନ୍ତି ମୋ ପରିବାର, ସମସ୍ତ ସାରା ଓଡ଼ିଶା ମୋ ପରିବାର, ମୋ ପରୀର ମା ଯେତେବେଳେ ନ୍ୟାୟ ମାଗୁଛି ସେତେବେଳେ ଆପଣଙ୍କ ମୋ ପରିବାର କାହିଁକି କାହିଁ କୁଆଡ଼େ ଗଲା? ଯେ ଯେତେବେଳେ ଏଇଟାକୁ ଗୋଟେ ଚାପି ଦିଆଯାଉଥିଲା, କଂଗ୍ରେସ ଯେତେବେଳେ ତାକୁ ଏସ୍ଆଇଟି ଟିମ୍ କରାଯାଉ ବୋଲି କରାଯାଇଥିଲା, ନିଶ୍ଚୟ ଗୋଟେ ନୂତନ ଦିଗ ମିଳିଥିଲା। ଆଜି ବାସ୍ତବରେ କିଛିଟା ରୂପ ନେଇଛି ସାମ୍ନାରେ, ଓଡ଼ିଶାବାସୀଙ୍କ ଆଗକୁ କିଛି ଚିତ୍ର ଆସିପାରିଛି। କିନ୍ତୁ ଏଇଠି କହି ରଖେ, ଯଦି ଆକୁ ଆମେ ଦଳଗତ ନିର୍ବିଶେଷରେ ଯାଇକି ସମସ୍ତେ ଏକ ସ୍ୱରରେ ଏକ ସାଙ୍ଗରେ ଲଢ଼େଇ କରିବା, ଆଉ ଯୁବପିଢ଼ି ଯଦି ଆମ ସାଙ୍ଗରେ ସାଥ ଦେବେ, ନିଶ୍ଚିତ ଭାବରେ ଏ ଗୋଟେ ରିନାଶା ଆସିବାକୁ ଯାଉଛି, ଆଉ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ ଦେଖାଦେବ, ନିଶ୍ଚୟ ଗୋଟେ ଓଡ଼ିଶାରେ ନୂଆ ସୂର୍ଯ୍ୟ ଉଦୟଟେ ହେବ ବୋଲି ମୋର ବିଶ୍ୱାସ।